ଆପଣମାନେ ଶୁଣୁଛନ୍ତି ରେଡିଓ କୋରାପୁଟ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ସେ ଶ୍ୟାମ ବେନେଗଲ ଆଉ ନାହାନ୍ତି ଏଇ ଇହ ଜଗତରେ। ସେ ଇହଲୀଳା ସମ୍ବରଣ କରିଛନ୍ତି। ତେବେ ଛାଡ଼ି ଯାଇଛନ୍ତି ଅନେକ ପ୍ରେମ, ଅନେକ ଶ୍ରଦ୍ଧା, ଅନେକ ସଦିଚ୍ଛା ଏବଂ ଅନେକ ତାଙ୍କୁ ଭଲ ପାଉଥିବା ଲୋକ। ଆଜି ବି ଝୁରି ହେଉଛନ୍ତି ଅନେକ କଳାକାର, ଅନେକ ନିର୍ଦ୍ଦେଶକ, ଅନେକ ଦର୍ଶକ। ତେବେ ଏପରି ଏକ ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ଅନେକ କଥା କୁହାଯାଇଛି। ତେବେ ଆଜି ଆମେ ରେଡିଓ କୋରାପୁଟରେ ଆଉ ଟିକିଏ ଶୁଣିବା, ନିରୀକ୍ଷି ଦେଖିବା ତାଙ୍କର ବ୍ୟକ୍ତିତ୍ୱକୁ ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଟେଲିଫୋନ ଯୋଗେ ଉପସ୍ଥିତ ଅଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ଅଧ୍ୟାପକ ପ୍ରଫେସର ସୌରଭ ଗୁପ୍ତା। ସେ ଆମ ସହିତ ରହିଛନ୍ତି। ତେବେ ତାଙ୍କଠାରୁ ଆମେ ଜାଣିବା, କାରଣ ସେ ଆମର ନାଟକ ସହିତ, ଥିଏଟର ସହିତ, ଫିଲ୍ମ ଦୁନିଆର ସହିତ, ଅଭିନେତାଙ୍କ ସହିତ, ଦର୍ଶକଙ୍କ ସହିତ ସେ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଏଥିରେ ଅଗାଧ ପ୍ରବେଶ ରହିଛି। ତେବେ ଆଜି ଆମେ ତାଙ୍କଠାରୁ ଶୁଣିବା ଶ୍ୟାମ ବେନେଗଲଙ୍କ ବିଷୟରେ ଏବଂ ଶ୍ୟାମ ବେନେଗଲଙ୍କର ତାଙ୍କର ସୃଷ୍ଟି ବିଷୟରେ। ସୌରଭ ଗୁପ୍ତା ଜି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ରେଡିଓ କୋରାପୁଟକୁ। ଜାଣିବାକୁ ଚାହିଁବୁ ଶ୍ୟାମ ବେନେଗଲଙ୍କ ବିଷୟରେ। ଧନ୍ୟବାଦ ଶାନ୍ତପ୍ରକାଶ ସାର୍। ମୁଁ ରେଡିଓ କୋରାପୁଟର ସମସ୍ତ ଶ୍ରୋତା ମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଭାରତ ବର୍ଷ ପାଇଁ ଗୋଟେ ଦୁଃଖର ଦିନ। ଗତକାଲି ଶ୍ୟାମ ବେନେଗଲ ଚାଲିଗଲେ। ଶ୍ୟାମ ବେନେଗଲ ତାକୁ ଆମ ଭାରତୀୟ ଚଳଚ୍ଚିତ୍ରର ଦ ଲାଷ୍ଟ ଅଟିୟର ଏଇ ଆଖ୍ୟାରେ ବିଭୂଷିତ କଲେ ସେଟା ଅନୁଚିତ ହବନି। ଆମର ସାର୍ ଫିଲ୍ମ ଷ୍ଟଡିଜରେ ଗୋଟେ ଅଟିୟର ଥିଓରି ଅଛି। ଅଟିୟର ଥିଓରିର ମୂଳ ବକ୍ତବ୍ୟ ହଉଛି ଯେ ଦ ଡାଇରେକ୍ଟର ଇଜ ଦ କ୍ୟାପ୍ଟେନ ଅଫ ଦ ସିପ୍। ଅର୍ଥାତ୍ ଗୋଟେ ଚଳଚ୍ଚିତ୍ର ଯେତେବେଳେ ତୈୟାରୀ ହବ ସେ ଡାଇରେକ୍ଟର ହିଁ ମେନ୍ ଲୋକ। ଏଇ ତତ୍ତ୍ୱଟା ହଉଛି ଅଟିୟର ଥିଓରି। ତ ଶ୍ୟାମ ବେନେଗଲ ଭାରତୀୟ ଅଟିୟର ଯୋଉ ଘରାନାଟା ଆରମ୍ଭ ହେଇଥିଲା ସତ୍ୟଜିତ ରେ ତାକୁ ଫାର୍ଷ୍ଟ ଅଟିୟର ଅଫ ଇଣ୍ଡିଆ କୁହାଯାଏ ଆନ୍ତର୍ଜାତିକ ସ୍ତରରେ। ତ ଶ୍ୟାମ ବେନେଗଲ ଥିଲେ ସେଇ ଘରାନାର ଲାଷ୍ଟ ଅଟିୟର। ଶ୍ୟାମ ବେନେଗଲର ଫିଲ୍ମ ମେକିଂ କ୍ୟାରିୟର ମାନେ 5 ଦଶକ ଯୋଡ଼ିକି ସେ କାମ କରିଛନ୍ତି। ଏଇଟା ଗୋଟେ ଅଭୂତପୂର୍ବ ଘଟଣା। ସେ 90 ବର୍ଷରେ ଚାଲିଗଲେ, ତା ଭିତରେ 50 ଇୟର୍ସ ଆକ୍ଟିଭ ଥିଲେ। ଆଉ ସେଇ ଯୋଉ ଚମତ୍କାର ସବୁ ଚଳଚ୍ଚିତ୍ର ଉପହାର ଦେଇଛନ୍ତି ସେଇଟା ବିଷୟବସ୍ତୁ ଏବଂ ତାର ମେକିଂ ଷ୍ଟାଇଲ ଦୁଇଟା ଯାକ ଅନନ୍ୟ। ଶ୍ୟାମ ବେନେଗଲଙ୍କର ଯୋଉ ଅପବ୍ରିଙ୍ଗିଂ ଟା ସେଇଟା ତା ଭିତରେ ଗୋଟେ କସ୍ମୋପଲିଟାନିଜମ ଥିଲା। ତାର ରୁଟ୍ସ ଥିଲା ମହାରାଷ୍ଟ୍ରରେ, ଗୁଜରାଟରେ ଏବଂ ତେଲେଙ୍ଗାନାରେ ମଧ୍ୟ, ଆନ୍ଧ୍ରପ୍ରଦେଶରେ। ତ ଏଇ ତିନିଟା ରାଜ୍ୟର ସମାହାର ହେଇଥିଲା। ସେ ଗୋଟେ ସେମିତି ବହୁମୁଖୀ ସଂସ୍କୃତି ତା ଭିତରେ ଇମ୍ବାଇବ୍ କରିଥିଲେ। ତାଙ୍କର ବାପା ସେ ଜଣେ ଫଟୋଗ୍ରାଫର ଥିଲେ, ଆଉ ତାଠାରୁ ସେ ଫଟୋଗ୍ରାଫି ଶିଖିକି ସେ ଗୋଟେ ଫିଲ୍ମ ବନେଇଥିଲେ ସେ କ୍ୟାମେରାରୁ। ତ ପ୍ରଥମ ଯୋଉ ଫିଲ୍ମ ସେ ବନେଇଥିଲେ ସେଇଟା ଗୋଟେ ଗୁଜରାଟୀ ଭାଷାରେ ତଥ୍ୟଚିତ୍ର ଥିଲା। ଏଇ ଯୋଉ ତଥ୍ୟଚିତ୍ରରୁ ଯୋଉ ଆରମ୍ଭ କରିଥିଲେ ଶ୍ୟାମ ବେନେଗଲ, ତାଙ୍କର ଫିଲ୍ମ ମେକିଂ ଷ୍ଟାଇଲ ଭିତରେ ତଥ୍ୟଚିତ୍ରର ଗୋଟେ ବଡ ଅବଦାନ ଅଛି। ଅର୍ଥାତ୍ ଆମ ଚଳଚ୍ଚିତ୍ରର ପରିଭାଷାରେ ଯୋଉଟା ଦୁଇ ପ୍ରକାରର ଷ୍ଟୋରି ଟେଲିଂ ହୁଏ, ଲିନିୟର ଆଣ୍ଡ ନନ୍ ଲିନିୟର। ଅର୍ଥାତ୍ ଗୋଟେ ଗଳ୍ପ ରହିବ, ଆରମ୍ଭ ଆଉ ଶେଷ ରହିବ, ଆଉ କିଛି ଯୋଉଟା କୌଣସି ଗଳ୍ପ ରହିବନି, ଖାଲି ଗୋଟେ କନସେପ୍ଟ ରହିବ। ଏଇ ଦୁଇ ପ୍ରକାରର ଷ୍ଟୋରି ଟେଲିଂ ହୁଏ। କିନ୍ତୁ ଶ୍ୟାମ ବେନେଗଲର ଯୋଉ ଷ୍ଟାଇଲଟା ସେଇଟା ଗୋଟେ ନିଆରା ଷ୍ଟାଇଲ ଥିଲା। ତାଙ୍କର ନିଜ ଷ୍ଟାଇଲ ଥିଲା। ସେଟା ଇନଫର୍ମେସନ ଉପରେ ନିର୍ଭର କରି, ଯୋଉଟା ଜର୍ଣ୍ଣାଲିଜମରେ ଆମେ ରିପୋର୍ଟାଜ ଗୋଟେ ଶବ୍ଦ ବ୍ୟବହାର ହୁଏ ସେଇଭଳି। ଅର୍ଥାତ୍ ଡକୁ ଫିଚର, କିଛି ଫ୍ୟାକ୍ଟସ ରହିବ ପ୍ଲସ୍
ଫିଚର ଫିଲ୍ମର ଯାହା ଉପାଦାନ ଅଛି ସେଇଟା ବି ରହିବ। ଏମିତି ଗୋଟେ ଷ୍ଟାଇଲ ସେ ବନେଇଥିଲେ। ତାଙ୍କର ଯୋଉ ପ୍ରଥମ ଚଳଚ୍ଚିତ୍ର 1973ରେ ଅଙ୍କୁର, ସେଇ ସମୟଟା ଭାରତବର୍ଷ ପାଇଁ ଗୋଟେ ଭାରି ଅଦ୍ଭୁତ ସମୟ। ତାର ଯଦି ଆମେ ସାମାଜିକ ପ୍ରେକ୍ଷାପଟ ଦେଖିବା, ରାଜନୈତିକ ପ୍ରେକ୍ଷାପଟ ଦେଖିବା, ଯେ ଗୋଟେ ପରିବର୍ତ୍ତନ ସେଇ ସମୟରେ ଚିନ୍ତା ଭାବନାର ପରିବର୍ତ୍ତନ ଚାଲିଥିଲା ଭାରତବର୍ଷରେ। ଅର୍ଥାତ୍ ଏତେ ବର୍ଷ ସ୍ୱାଧୀନତା ପରେ ଯାହା ଚାଲିଛି ତାକୁ ଚ୍ୟାଲେଞ୍ଜ କରିବାର ଗୋଟେ ନୂଆ ସ୍ୱର ଆସୁଥିଲା। ଆଉ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେଇ ସମୟରେ ମାନେ 70s ଆର୍ଲି 70s ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ ଅମିତାଭ ବଚ୍ଚନ ଆସୁଛନ୍ତି, ଆଉ ରୋମାଣ୍ଟିକ ଫିଲ୍ମ, ଫରେନ ସୁଟିଂ, ଏଇଗୁଡା ସବୁ ଚାଲିଥିଲା। ସେଇ ସମୟରେ ଶ୍ୟାମ ବେନେଗଲ ଗୋଟେ ନିଜସ୍ୱ ଭାଷା ସନ୍ଧାନ କଲେ, ଯେ ମୁଁ କେମିତି ଯୋଉ ଭାରତବର୍ଷର ଯୋଉ ଯୋଉ ପ୍ରାନ୍ତ ଗୁଡା ଆମ ଭାରତୀୟ ଚଳଚ୍ଚିତ୍ରରେ ଆସୁନି, ରିଫ୍ଲେକ୍ଟ ହଉନି, ଅର୍ଥାତ୍ ଦ ରୁରାଲ ଇଣ୍ଡିଆ, ସେଇଟାକୁ ମୁଁ କେମିତି ଆଣିବି, ସେଇ ଭାବନାକୁ ନେଇ ସେ ପରପର 4ଟି ଫିଲ୍ମ ସେ ବନେଇଲେ। ଅଙ୍କୁର, ତାପରେ ନିଶାନ୍ତ, ଭୂମିକା, ମନ୍ଥନ। ଏଇ ଯୋଉ 4ଟା ଫିଲ୍ମ, ଏଇ 4ଟା ଯାକ ଫିଲ୍ମର କୁହାଯାଏ ଯେ ଏଇଟା ହଉଛି ପ୍ୟାରାଲାଲ ସିନେମା, ଅର୍ଥାତ୍ ଯୋଉଟା କମନଲି ଆର୍ଟ ଫିଲ୍ମ ସମସ୍ତେ କହୁଛନ୍ତି ଆର୍ଟ ଫିଲ୍ମ। ଯୋଉ ପ୍ୟାରାଲାଲ ସିନେମାଟା ଗୋଟେ ମୁଭମେଣ୍ଟ ହେଇଗଲା, ଇଟ୍ started inspiring many other filmmakers। ଏଇ ଯୋଉ ଜିନିଷଟା ଶ୍ୟାମ ବେନେଗଲ ଆରମ୍ଭ କଲେ, ଯେ ହାର୍ଡ ହିଟିଂ ରିଆଲିଟି, ଅର୍ଥାତ୍ ଯୋଉ ସତ୍ୟ ଆମ ଭାରତବର୍ଷର ଗାଁରେ ଅଛି, ତାର ଯୋଉ ପାୱାର ଷ୍ଟ୍ରକ୍ଚର ରୁରାଲ ଇଣ୍ଡିଆରେ ଯାହା ଚାଲିଛି, ଏକ୍ସପ୍ଲୟଟେସନ, ଗରିବ ଲୋକଙ୍କର ଯୋଉ ହଇରାଣ ହଉଥିଲେ ସେମାନେ, এইগুলা ସମସ୍ତ କାଷ୍ଟ ସିଷ୍ଟମ, ବିଶେଷତଃ ତାଙ୍କର ଫୋକସ ଥିଲା ଏଇ କାଷ୍ଟ ସିଷ୍ଟମ ଉପରେ। ଏଇ ସବୁ ଜିନିଷ ଆଉ ଗରିବ ଲୋକଙ୍କର ଷ୍ଟ୍ରଗଲ, ଆଉ ତାଙ୍କର ଯୋଉ ଇଚ୍ଛା ଯେ ଆମେ ବି ନିଜ ଗୋଡରେ ଠିଆ ହବୁ, ଆମେ ବି ସୁଖୀ ହବୁ, ଆଉ ଆମ ଦେଶ ପାଇଁ କିଛି କରିବା, ଏଇ ଯୋଉ ଇଚ୍ଛାଟା, ସେ ଇଚ୍ଛାଟା ରୂପ ପାଉଥିଲା ଶ୍ୟାମ ବେନେଗଲଙ୍କର ଚଳଚ୍ଚିତ୍ରରେ। ସପୋଜ ଯଦି ଆମେ ଦେଖିବା ଯେ ନିଶାନ୍ତର କଥା ଯଦି କହିବି, ସେ on one hand it portrays the exploitation of a village woman by the ଜମିଦାର, କିନ୍ତୁ ମନ୍ଥନରେ ଗୁଜରାଟରେ ଯୋଉ ମହିଳାମାନେ ଗୋଟେ ମିଲ୍କ ସୋସାଇଟି ମୁଭମେଣ୍ଟ ଆରମ୍ଭ କଲେ, ଆଉ ତାଙ୍କର କ୍ଷୀର ଉତ୍ପାଦନ ହଉଥିଲା, ଆଉ ସେ କ୍ଷୀର ପାଇଁ ସେମାନେ ଉଚିତ ମୂଲ୍ୟ ପାଇଲେ, ଏଇ ଯୋଉ ଜିନିଷଟାକୁ ସେ ଆଣିଛନ୍ତି ତାଙ୍କର ଫିଲ୍ମରେ। ଅର୍ଥାତ୍ on one side Benegal was portraying the exploitation of villagers, on the other side he was portraying the aspirations of the villagers। তো এই ଯୋଉ ଭୂମିକାଟା ବେନେଗଲ ପ୍ଲେ କରୁଥିଲେ, ଯେ ଫିଲ୍ମ ଚଳଚ୍ଚିତ୍ର ଗୋଟେ ପ୍ରତିବାଦର ମାଧ୍ୟମ, ଆଉ ଚଳଚ୍ଚିତ୍ର ଗୋଟେ ସ୍ୱପ୍ନର ମାଧ୍ୟମ। ଅର୍ଥାତ୍ ସାଧାରଣ ଲୋକଙ୍କୁ ଆମେ କେମିତି କନସର୍ନ କରିବା, ମିଡଲ କ୍ଲାସ ଲୋକ। ଆଉ ସେଇ ସମୟରେ ଟେଲିଭିଜନର ବି ଗୋଟେ ବଡ ଭୂମିକା ଥିଲା ସାଧାରଣ ଲୋକଙ୍କୁ ଆୱେୟାର କରିବା ପାଇଁ। এই ଟେଲିଭିଜନ ମାଧ୍ୟମଟା ବି ବେନେଗଲ ବହୁତ ଭଲ ବ୍ୟବହାର କରିଛନ୍ତି, ଯାର ଗୋଟେ ଅନୁପମ ନିଦର୍ଶନ ହଉଛି ଭାରତ ଏକ ଖୋଜ, ଯୋଉଟା କି ଡିସ୍କଭରି ଅଫ ଇଣ୍ଡିଆ କୁ ବେସ୍ କରିକି କରାହେଇଥିଲା। ଆଉ ସେଇ ସମୟରେ ସେଟା ସବୁଠୁ କଷ୍ଟଲି ପ୍ରୋଜେକ୍ଟ ଥିଲା ଦୂରଦର୍ଶନର। 88 ଏପିସୋଡ୍ସ ଶ୍ୟାମ ବେନେଗଲ ସେଟା ପ୍ରୋଡ୍ୟୁସ ଏବଂ ଡାଇରେକ୍ଟ କରିଥିଲେ। ଆଉ ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା ହଉଛି ଯେ ଏଇ ଭିଲେଜ ବେସ୍ଡ ଥିମ୍ ରୁ ସେ ଆରମ୍ଭ କରିକି ବେନେଗଲ ସ୍ଲୋଲି ଟ୍ରାନଜିସନ କଲେ ବାୟୋଗ୍ରାଫିକାଲ ବାୟୋପିକ୍ସ, ସେ ଅଖ୍ୟାତ ଲୋକଙ୍କର ବାୟୋପିକ୍ସ କୁ ନେଇକି କାମ କରିଛନ୍ତି।
ଯେମିତି କି ଭୂମିକା ରେ ସିଏ ଜଣେ ମରାଠୀ ଆକ୍ଟ୍ରେସ୍, ତାଙ୍କର ଯୋଉ ଜୀବନ କାହିନୀ ସେଇଟାକୁ ସେ ପୋର୍ଟ୍ରେ କରିଛନ୍ତି। ତାଙ୍କର ଯୋଉ ଲାଷ୍ଟ ଫିଲ୍ମଟା ସେଇଟା ବି ଥିଲା ଗୋଟେ ବାୟୋପିକ୍, ବଙ୍ଗବନ୍ଧୁ ମୁଜିବୁର ରେହମାନ ତାଙ୍କୁ ନେଇକି ସେଇ ଗୋଟେ ଫିଲ୍ମ ବନେଇଥିଲେ ବାଂଲାଦେଶ ଲିବରେସନ ଉପରେ। ତା ଛଡା ବେନିଗାଲ କେବେ ବି ମେନ୍ ଷ୍ଟ୍ରିମ୍ ଆଉ କମର୍ସିଆଲ ଆଉ ଆର୍ଟ ଫିଲ୍ମ ଭିତରେ ଡିଷ୍ଟିଂଗୁଇଶ ସେଇ ଯୋଉ ପାର୍ଥକ୍ୟଟା ଥିଲା ସେ କେବେ ସେଇଟା ବିଶ୍ୱାସ କରୁନଥିଲେ। ତାଙ୍କର ପ୍ରିୟ ଶବ୍ଦ ଥିଲା ଅଲ୍ଟରନେଟ ସିନେମା, ଅର୍ଥାତ୍ ଗୋଟେ ବିକଳ୍ପ। ଯେ ସିନେମା ଯୋଉଟା ଆମେ ମାନେ ନର୍ମାଲି ଆମେ ସିନେମା କହିଲେ ଯୋଉଟା ବୁଝାଯାଏ ଯେ ଏଣ୍ଟରଟେନମେଣ୍ଟ, ନାଚ ଗୀତ କାହିନୀ, ସେଇଟା ନୁହେଁ। Cinema has a meaning, it has a message, and it has the capability to transform the society. ଏଇ ଜିନିଷଟା ତାଙ୍କର ଫିଲ୍ମରେ ଥିଲା। ସେ ବହୁତ ଗୁଡାଏ ଡକୁମେଣ୍ଟାରୀ ଫିଲ୍ମ ବି ବନେଇଛନ୍ତି। ସତ୍ୟଜିତ ରେ ଭାରତର ଅସ୍କାର ୱିନିଂ ଡାଇରେକ୍ଟର, ତାକୁ ନେଇକି ସେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବନେଇଥିଲେ। ଆଉ ତାଙ୍କର ଫିଲ୍ମ ମେକିଂ ବିଷୟରେ ଗୋଟେ କଥା ନ କହିଲେ ହବନି ଯେ he started his career as a copywriter in advertising agencies। ସେ ବିଜ୍ଞାପନ ଜଗତରେ ବହୁତ ବର୍ଷ କାମ କରିଛନ୍ତି। ସେଇଥିପାଇଁ ତାଙ୍କର ଯୋଉ ଫିଲ୍ମର ସ୍କ୍ରିପ୍ଟ ଆଉ ଡାୟଲଗ ଲେଖିବା ଶୈଳୀ, ତାଙ୍କର ପ୍ରେଜେଣ୍ଟେସନ ଶୈଳୀ, ତା ଭିତରେ ଗୋଟେ ସେଇ ବିଜ୍ଞାପନର ବି ଗୋଟେ ପ୍ରଭାବ ରହିଯାଇଛି। ପରବର୍ତ୍ତୀ ସମୟରେ ସେ ତାଙ୍କର ଫିଲ୍ମ ମେକିଂ ଷ୍ଟାଇଲ, ଏଇ ଯୋଉ 50 ବର୍ଷ ସେ କାମ କରିଛନ୍ତି, ସେ କେବେ ବି ଗୋଟେ ମାନେ ଗୋଟେ ପ୍ରକାରର ଚଳଚ୍ଚିତ୍ର ବନେଇ ନାହାନ୍ତି। ବିଭିନ୍ନ ପ୍ରକାର ତାଙ୍କର ଏତେ ଭର୍ସଟିଲିଟି ଥିଲା। ସେ ଗୋଟେ ଫିଲ୍ମ ବନେଇଥିଲେ ଜୁବେଦା। ଜୁବେଦା ସେଇ ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ଥିଲେ କରିଶ୍ମା କପୁର। ସେଇଠି ରାଜୱାଡି, ସେ ଖାନଦାନୀ ରାଜୱାଡି ମହିଳା ମାନଙ୍କର ଜୀବନ ସେ ପୋର୍ଟ୍ରେ କରିଥିଲେ। ଆଉ ଗୋଟେ ଫିଲ୍ମ ବିଶେଷ ଉଲ୍ଲେଖର ଦାବି ରଖିବ, ସେଟା ହଉଛି ମାମୁ। ମାମୁ ଜଣେ ମୁସଲିମ ମହିଳା, ସିଏ ପାର୍ଟିସନ ଯୋଉ ଆମର ଦେଶର ଇତିହାସରେ ଗୋଟେ ଦୁଃଖଦାୟକ ଘଟଣା, ସେ ପାର୍ଟିସନର ଶିକାର ହେଇଛନ୍ତି ବହୁ ଲୋକ। ସେ ଜଣେ ମୁସଲିମ ମହିଳା, ତାଙ୍କର କାହିନୀ ସେଟା ଯେ ସେ ଭାରତବର୍ଷରେ ରହିବାର ଇଚ୍ଛା ଥିଲା ତାର, କିନ୍ତୁ ସେ she was a victim of politics based on religion। তো ତାର ଯୋଉ agonizing, ତାର ଯୋଉ agonyଟା, ସେଇଟା ସେ ବହୁତ ସୁନ୍ଦର ଭାବରେ ଫରିଦା ଜଲାଲ ସେଇ ଭୂମିକାରେ ଅଭିନୟ କରିଥିଲେ। ତ ଶ୍ୟାମ ବେନେଗଲଙ୍କର ଫିଲ୍ମର ଆଉ ଗୋଟେ ବିଶେଷ ଚରିତ୍ର ହଉଛି ତାଙ୍କର ଓମେନ୍ କ୍ୟାରେକ୍ଟର। ସେ ଯୋଉ ଭେରି ଷ୍ଟ୍ରଙ୍ଗ, ଦ ଷ୍ଟ୍ରେଙ୍ଗଥ ଇନ୍ ଓମେନ୍, ସେଟାକୁ ସେ ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କରିଛନ୍ତି। ତାଙ୍କ ସବୁ ଫିଲ୍ମରେ ଯୋଉ ମହିଳା ଚରିତ୍ର, ସେ ସବୁଠୁ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଅଥର ବ୍ୟାକ୍ଡ କ୍ୟାରେକ୍ଟର, ଆଉ ତାକୁ ସେଣ୍ଟର କରିକି ହିଁ ପୁରା ଷ୍ଟୋରିଟା ତୈୟାରୀ ହେଇଛି। And Shyam Benegal is also credited to have introduced many talented actors। ସେ କ'ଣ କରୁଥିଲେ, ସେ ମରାଠୀ ଆଉ ତେଲୁଗୁ ଥିଏଟର ଦେଖୁଥିଲେ, ଆଉ ସେଇ ଥିଏଟରର ବିଭିନ୍ନ ଗୁଣୀ ଅଭିନେତା ଅଭିନେତ୍ରୀ ମାନଙ୍କୁ ସେ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଶବାନା ଆଜମୀ, ସ୍ମିତା ପାଟିଲ, ନାସିରୁଦ୍ଦିନ ଶାହ, ଗିରୀଶ କାର୍ନାଡ, କୁଲଭୂଷଣ ଖାରବାଣ୍ଡା, Rajit Kapoor, Om Puri, Amrish Puri, and the list goes on and on। Not only actors, music ରେ ବି ସେ ବନରାଜ ଭାଟିଆ ଭଳି ଜଣେ ଅଫବିଟ୍ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ପ୍ଲସ୍ ସତ୍ୟଦେବ ଦୁବେ, ଫେମସ୍ ଫିଲ୍ମ ମରାଠୀ ଥିଏଟର ଡାଇରେକ୍ଟର, ସେ ତାକୁ ବ୍ୟବହାର କରିଥିଲେ ଡାୟଲଗ ଲେଖିବା ପାଇଁ। ବିଜୟ ତେନ୍ଦୁଲକର, ଫେମସ୍ ମରାଠୀ ପ୍ଲେ ରାଇଟ୍, ସିଏ ତାଙ୍କର ସ୍କ୍ରିପ୍ଟ ରାଇଟର ଥିଲେ। ସେ ଗୋଟେ ୟୁନିଟ୍ ବି ତୈୟାରୀ କରିଥିଲେ ଥିଏଟର ଲୋକଙ୍କୁ ନେଇକିରି। ସେଥିପାଇଁ ତାଙ୍କର ଯୋଉ ପ୍ରଡକ୍ସନ, ତାଙ୍କର ଡାଇରେକ୍ଟେଡ ଫିଲ୍ମସ, another person is Nihalni, Govind Nihalni, who was his cinematographer, cameraman।
who later on became a very famous director. तो ତାଙ୍କର ଯୋଉ ଫିଲ୍ମ ଅଲଗା ହଉଥିଲା ଏଇଥିପାଇଁ କାହିଁକି ତାଙ୍କର କାମର ଦର୍ଶନ, ତାଙ୍କର କାମର ଫିଲୋସଫି, ଫିଲ୍ମକୁ ଭାବିବାର ଶୈଳୀ ସମ୍ପୂର୍ଣ୍ଣ ନିଆରା ଥିଲା। And he was the face of Indian cinema at the international level. କାନ୍ ଚଳଚ୍ଚିତ୍ର ଉତ୍ସବରେ ପ୍ରଥମ ନମିନେସନ ପାଇଛନ୍ତି ଶ୍ୟାମ ବେନେଗଲ। ରେଗୁଲାରଲି ନମିନେଟେଡ ହଉଥିଲା ତାଙ୍କର ଫିଲ୍ମ ଗୁଡା ସବୁ, ପ୍ଲସ୍ ବିଭିନ୍ନ ବଡ ବଡ ଫିଲ୍ମ ଫେଷ୍ଟିଭାଲରେ ଜୁରି ମେମ୍ବର ମଧ୍ୟ ଥିଲେ। ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ କହିବାକୁ ଚାହିଁବି, ଯୋଉ କହୁଥିଲେ ଯେ ସେ ଆଡଭର୍ଟାଇଜିଂ ର ଲୋକ ଥିଲେ, ତାଙ୍କର ବିଭିନ୍ନ ପ୍ରକାରର ସବୁ ମାନେ ଏକ୍ସେପସନାଲ ଚିନ୍ତା ଥିଲା। ଏ ଯୋଉ ମନ୍ଥନ ଯୋଉ ଫିଲ୍ମଟା, it was the first crowd funded film of India. आर्ट फिल्म अथवा पैरेलल फिल्म मुवमेंट रे बहुत कम बजेट रे फिल्म सब तैयारी होतिला। प्रोड्यूसर मिलु नथिला जे की पैसा इन्वेस्ट करिवे। तो श्याम बेनेगल चोज द वे ऑफ क्राउड फंडिंग, अर्थात गुजरात मिल्क फेडरेशन रे 2 लक्ष चाषी माने इन्वॉल्व थिले, जो मानकर उत्पादित क्षीर बिक्री होतिला से समस्ते 2 टंका करिकी देइथिले मंथन फिल्म को प्रोड्यूस करिबा पई। एटा गोटे अद्भुत आइडिया। आउ गोटे जिनस होची कान चलचित्र उत्सव रे किपरि भाबे रे भारतीय चलचित्र को प्रमोट करा जीवो, तार गोटे पद्धति थिला तांकर ब्रेन चाइल्ड। ही आस्क्ड स्मिता पाटिल एंड शबाना आजमी जे both of you should wear ethnic Indian sari and walk in Cannes Film Festival campus. So all the European actresses, they were present there in European fashionable dress, but Smita Patil and Shabana Azmi, both of them were wearing Indian ethnic sarees, and they became very popular there. And all the films of Shyam Benegal ran with full houses. So we are definitely going to miss a very talented and thought-provoking filmmaker who used cinema for the betterment of society. I would like to request all the lovers of cinema and those who are aspiring filmmakers to see the films of Shyam Benegal, because they are learning manual themselves. And I am very grateful to Radio Koraput for having this session, and we pay my tribute to Padma Bhushan Sri Shyam Benegal. ଧନ୍ୟବାଦ ସୌରଭ जी, ଆପଣଙ୍କର এই ବିସ୍ତୃତ ଭାବରେ ଶ୍ୟାମ ବେନେଗଲଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କର ବିଭିନ୍ନ ଦିଗକୁ ଆପଣ ଆବିଷ୍କାର କରିଛନ୍ତି, ତାଙ୍କର ବିଭିନ୍ନ ଚଳଚ୍ଚିତ୍ର ସମ୍ପର୍କରେ ଆମକୁ ଅବଗତ କରାଇଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ସବୁ ଗୁଡ଼ିକ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ମଣ୍ଡି ହେଲା, ଯେମିତିକି ଆପଣ କହିଲେ ମାମୁ ହେଲା, ଏଗୁଡ଼ିକ ଯୋଉଗୁଡ଼ିକ କାଳଜୟୀ ଚଳଚ୍ଚିତ୍ର, ସେଗୁଡିକ ସବୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ ସମସ୍ତେ, ଯାହାଫଳରେ କି ବିକଳ୍ପ ଏକ ଯୋଉ ବ୍ୟବସ୍ଥା, ବିକଳ୍ପ ଏକ ଚଳଚ୍ଚିତ୍ର ଜଗତର ବିକଳ୍ପ, ତାକୁ ଜାଣିବା, ହୃଦୟଙ୍ଗମ କରିବା, ଅନୁଭବ କରିବା ଏବଂ ଏପରି ଏକ ଜଣେ ଫିଲ୍ମ ନିର୍ମାତାଙ୍କ ବିଷୟରେ ଜାଣିବା ପରେ ତାଙ୍କ ପ୍ରତି କୃତଜ୍ଞତା ଜଣାଇବା, ଏ ସବୁ କିଛି ସମ୍ଭବ ହୋଇପାରିବ। ପୁଣି ଥରେ ରେଡିଓ କୋରାପୁଟ ତରଫରୁ ଆପଣଙ୍କୁ ସ୍ୱାଗତ କୃତଜ୍ଞତା ଜଣାଉଛୁ ଯେ ଆପଣ ଏତେ ସୁନ୍ଦର ଭାବରେ ଶ୍ୟାମ ବେନେଗଲଙ୍କ ବିଷୟରେ ଆମକୁ ଅବଗତ କରିଛନ୍ତି। ପୁଣି ଥରେ ଆଉ ଏକ ଏପିସୋଡରେ ଆଉ ଏକ କଥାକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ରହିବୁ। ସମସ୍ତ ଶ୍ରୋତାମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇ ରହୁଛୁ। ତେବେ ନମସ୍କାର।